ଜୟ ଜଗନ୍ନାଥ। ଅନ୍ୟ ଏକ ବ୍ଲଗ୍କୁ ସ୍ୱାଗତ। ତ ଆଜି ଦେଖିବା ଗୋଟେ ପିତା ଚଡ଼ଚଡ଼ି ହେବ। ତ ସେଟା କଲରା ଆଉ ଏଗୁଡ଼ାକ କିଛିଟା ପରିବା, ଯେଉଁଥିରେ କି ପୋଇ ବି ପଡ଼ିଛି। କଲରା ଆଗ ଫ୍ରାଏ ହେଇଥିଲା, ଭଲସେ ଟିକେ ଫ୍ରାଏ କରିଦେବେ। ସୋରିଷ ତେଲରେ ଆମର ଫ୍ରାଏ ହୁଏ ସବୁ। ଏ ପୋଇ ଆଉ ପରିବା ସବୁ ଧୁଆ ହେଇକି ସାଇଡ଼୍ କରିକି ରଖା ହେଇଗଲା। ଏଇଟା ବଟା ବଟି ଚାଲିଛି। ଏ ଯେଉଁ ରସୁଣ ଆଉ ଏ ଯେଉଁ ପୋସ୍ତ ଯାହା ବି ବଟା ହେଉଥିଲା, ସେସବୁ ହେଇଥିଲା ରାତି ପାଇଁକି। ଇଏ ହେଲା ଆମର ବେସର ବଟା। ତ ସେ ବେସର ବଟାଟା ପଡ଼ିବ ଏଇ ଚଡ଼ଚଡ଼ିରେ। ତ କୁନ୍ଦୁରି ତ ଆମ ସରୁନି ଆଉ, ଦେଖୁନାହାନ୍ତି, 2ଟା ପୁଟୁଳି ହେଇଗଲାନି, ଆଉ ଗୋଟେ ନୂଆ ଆସିଛି। ହଉ, ଚଡ଼ଚଡ଼ିରେ ଟିକେ ଫୁଟଣ କରିଦେବେ, ତାପରେ ସବୁ ଭେଜିଟେବଲ୍ସ ପକାଇଦେବେ। ଏଇଠି ଦେଖନ୍ତୁ, ପୋଇ ନାହିଁ, କାହିଁକି ନା ଆଜି ପାଞ୍ଚିରେ ଲେଖା ହେଇଛି ପୋଇ ଖାଇବାନି। ତ ଲୁଣ ହଳଦୀ ଖାଲି ପଡ଼ିକିନା ବଢ଼ିଆ ସେ ଟିକେ କଷିଦେବେ ସବୁ ପରିବାକୁ। ସିଝିଗଲା ପରେ ତାକୁ ଟିକେ ଆମର ଯେଉଁ ବେସର କରିଥିଲୁ, ସେ ବେସରରୁ 2 ଚାମଚ ପକାଇଦେଲୁ। ଏଠି ଲଙ୍କା ଗୁଡ଼ା କାଢ଼ି ଦିଆଯାଉଛି, କାହିଁକିନା ବାବା ଖାଆନ୍ତିନି, ଦେଖିଲେ ଚିଡ଼ିଯିବେ। ତ ଲାଷ୍ଟକୁ ସେ ଯେଉଁ ଭଜା କଲରା ଗୁଡ଼ାକ ଭଲସେ ପକାଇଦେବେ। ସବୁ ପରିବା ସିଝି ହେଇସାରିଲା ପରେ ଯେଉଁ ଟେଷ୍ଟ ଲାଗିବ, ମାନେ ଏତେ ବଢ଼ିଆ ଟେଷ୍ଟ, କ'ଣ କହିବି ଆପଣଙ୍କୁ। ନିଶ୍ଚୟ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋତେ କମେଣ୍ଟ ଥ୍ରୁରୁ ଜଣାନ୍ତୁ।